जो सब प्रकार जिनिस दरकार भगवान तो से सब प्रकार जिनिस तुमको देइछन आमे केमिति बुझेबो मोटे संदेह अछि ताले तू कोन छुआ केरा मो पाखे अछि ये पिलारा मां बेटी आपन तो समस्त सरंजाम उपस्थित अरे मथारे सिंदूर नहीं हाथरे शंखा नहीं मंगलसूत्र भी नहीं आजिकल विवाहित महिला मान अपेक्षा अभियारी झील मान बेसी तू लक्ष्य कर बाई साल जो झीटी लगातार 5-6 वर्ष गाइनिक डाक्टर पाखु दौड़ी तू से 100% क्लियर है जो से झीटी अभियारी बेले कुंती थे सारा थोड़ी तो कोना करते जदी से उड़ा रही बाबू ରହିଲା ତମ ଛୁଆ ମୁଁ ଚାଲିଲି कोन जाऊ छथि ମୋର କାମ ଅଛି ମୁଁ ତାଙ୍କୁ ଅପେକ୍ଷା କରିଥିଲି ସେ ଆସି ପହଞ୍ଚି ଗଲେଣି ମୁଁ ଯାଉଛି जल्दी जाऊ छथि ए पिला को सागे नहीं जातो आपन एडी सोहे चली जाऊ ଅଙ୍କଲ ପିଲାକୁ କାଖେଇକି ବୁଲିବି ଆଉ ନିଜେ କାଖ ହାକେ କୁତୁ କୁତୁ ଲାଗୁଥିଲା ଆରେ ଛୁଆଟା କାଖେ ପାଇଁ କାଇ ଖରାପ ଲାଗୁଛି କଣ କହିବାକୁ ଚାହାନ୍ତି ଆପଣ ଆମେ ଏଇ କଥା କହିବାକୁ ଚାହୁଁଛୁ କି अरे पिला जन्म କରିବା ଆଗରୁ କଷ୍ଟ ତ କରିବାକୁ ଯେମିତି ଖୁସି ଲାଗିଥିଲା ପିଲା ପାଖକୁ ପାଇକି କଷ୍ଟ ଲାଗୁଛି ନିଅ ପିଲା ଧର ଆମେ ଚାଲିଲୁ କଦମ କଥାରେ ମା ମମତାର ଦହିରେ ଏ ପିଲା ମୋର ନୁହଁ ମୁଁ ତତେ ବୁଝେଇ ଦଉଛି ଶୁଣ ବୁଝା ଏ ଝିଅଟି ବହୁ ଟଙ୍କା ସାଙ୍ଗରେ ହୁନୁ ହୁନୁ ହେଇ ଏ କୁନୁକୁ ଆବିଷ୍କୃତ କରିଛି ବର୍ତ୍ତମାନ ସେ ଲड़का ଏ लड़की को छोड़ दिस ବର୍ତ୍ତମାନ ଏ ଝିଅଟି ଏ ଛୁଆଟାକୁ ମନ୍ଦିର ବେଳେ ଶୁଆଇ ଦେଇ ସତୀ ସାବିତ୍ରୀ ହେବା ପାଇଁ ଚେଷ୍ଟା କରିଛି ଆଚ୍ଛା ଏମିତି କଥା ଓ ମ୍ୟାଡାମ ଗୋଟେ ପିଲା ପାଇଁ ତା ମାଠୁ ବଡ ଏ ଦୁନିଆରେ ଆଉ କେହି ନାହାନ୍ତି ମାନ ମମତା ଅମୃତଠୁ ମିଠା ସେ ଖୁସିର ପିଲାକୁ ବଞ୍ଚିତ କରନ୍ତୁ ମ୍ୟାଡାମ ସେଥିରୁ ବଞ୍ଚିତ କରନ୍ତୁ ନାହିଁ ମ୍ୟାଡାମ ମୁଁ ଯଦି କହେ ପିଲାଟା ହଉଛି ତମର ତମେ ପିଲାର ବାପା